ଆମ ରାଜ୍ୟରେ ପୋଲିସ ଡିଜି ନିଯୁକ୍ତି ପ୍ରକ୍ରିୟା ହାଇ ପ୍ରୋଫାଇଲ୍ ମାମଲା ଯାଇକି ସିଧା ସୁପ୍ରିମକୋର୍ଟରେ ପହଞ୍ଚି, ରାଜ୍ୟ ସରକାରଙ୍କର ଇଚ୍ଛା ବା ଅଭିସନ୍ଧି ଯାହା ଚର୍ଚ୍ଚା ହେଉଛି ଯେ ସଞ୍ଜୀବ କୁମାର ପଣ୍ଡା 94 ବ୍ୟାଚ୍ର ଯିଏ ଆଇପିଏସ୍ ଅଫିସର, ନିଶ୍ଚିତ ଜଣେ କର୍ତ୍ତବ୍ୟନିଷ୍ଠ ଅଫିସର ଏବଂ ଦାୟିତ୍ୱବାନ ଅଫିସର, ତାଙ୍କୁ ନିଯୁକ୍ତି ଦେବା ପାଇଁ ଡିଜିପି ଭାବରେ ଦେଖିବା ପାଇଁ ସେ ଚାହୁଁଛନ୍ତି। ଏହା ସ୍ୱାଭାବିକ ଢଙ୍ଗରେ ଭାରତବର୍ଷରେ ଏକଥା ହେଉଛି। କିନ୍ତୁ ପ୍ରକାଶ ସିଂହ ମାମଲାରେ ସୁପ୍ରିମକୋର୍ଟ 2006 ମସିହାରେ 7ଟି ଗାଇଡ଼ଲାଇନ୍ ଦେଇଥିଲେ। ତାକୁ ମାନିକି କେମିତି ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛତା ରହିବ, ସେ କଥା ସୁପ୍ରିମକୋର୍ଟ କହିଥିଲେ। ଏବେ ଓଡ଼ିଶାର ଜଣେ ପୂର୍ବତନ ଆଇପିଏସ୍ ଅଫିସର ଜନସ୍ୱାର୍ଥ ମାମଲା ଦାୟର କଲେ ଯେ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆସୁନାହିଁ। ସର୍ବୋଚ୍ଚ ସ୍ଥାନରେ ଥିବା 90 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଧାଂଶୁ ଷଡ଼ଙ୍ଗୀଙ୍କୁ ନିଯୁକ୍ତି ଦେବା ପାଇଁ ତାଲିକାରେ ପ୍ରଥମ ନମ୍ବରରେ ଥିଲେ, ଦ୍ୱିତୀୟରେ ଥିଲେ ସୁଶାନ୍ତ ନାଥ, ତୃତୀୟ ଥିଲେ ଆର୍ ପି କୋଚେ। ଯଦି ସୁଶାନ୍ତ ନାଥ ପୋଲିସ ଏସ୍ଆଇ ନିଯୁକ୍ତି ପ୍ରକ୍ରିୟା ବୋର୍ଡ଼ର ଯେଉଁ ଚେୟାରମ୍ୟାନ୍ ଥିଲେ, ଯଦି ତାଙ୍କର କାର୍ଯ୍ୟକଳାପ କାର୍ଯ୍ୟଦକ୍ଷତା ଠିକ୍ଠାକ୍ ନଥିଲା, ତାହେଲେ ତାଙ୍କୁ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରାଇ ପାରିଥାନ୍ତା ବା ସିବିଆଇ ତାଙ୍କ ନାଁରେ ଚାର୍ଜସିଟ୍ କରିଥାନ୍ତା। ସେସବୁ ହେଇନି। କିନ୍ତୁ ସରକାର କହୁଛନ୍ତି ସୁପ୍ରିମକୋର୍ଟକୁ ବା ୟୁପିଏସ୍ସିକୁ ଯେ ସିବିଆଇ ଆଡ଼ଭର୍ସ ରିପୋର୍ଟ ଦେଇଛି ବା ତାଙ୍କ ଇଣ୍ଟିଗ୍ରିଟି ସାର୍ଟିଫିକେଟ୍ ଖୋଜୁଛି। ତେଣୁ ୟୁପିଏସ୍ସି କହିଛି, ନାଇଁ ନାଇଁ, ଚାର୍ଜସିଟ୍ ନାହିଁ, ପ୍ରୋସିଡ଼ିଂ ନାହିଁ ସୁଶାନ୍ତ ନାଥଙ୍କ ନାଁରେ, ତେଣୁ ସେଭଳି କିଛି ହେଇପାରିବ ନାହିଁ। ତେଣୁ ସୁପ୍ରିମକୋର୍ଟରେ ଯେଉଁ ମାମଲା ଯାଇକି ପହଞ୍ଚିଛି, ପି ଚିଦାମ୍ବରମ ଯାହା କହିଛନ୍ତି, ଆବେଦନକାରୀଙ୍କ ଓକିଲ, ତାଙ୍କୁ ଆମିକସ୍ କ୍ୟୁରି ସୁପ୍ରିମକୋର୍ଟର ଯିଏ ପରାମର୍ଶଦାତା ସେଥିରେ ସମର୍ଥନ ଦେଇଛନ୍ତି। ଓଡ଼ିଶାର ଯିଏ ଯାଇଥିଲେ ଆଡ଼ଭୋକେଟ୍ ଜେନେରାଲ, ଯେତେ ଯୁକ୍ତି କଲେ ମଧ୍ୟ 18 ତାରିଖ ପର୍ଯ୍ୟନ୍ତ ମାମଲାଟି ଠପ୍ ହେଇଗଲା। ଏବେ କାର୍ଯ୍ୟକାରୀ ଡିଜି ଭାବରେ ନିଯୁକ୍ତି ଦେବା ପାଇଁ ସେ ସରକାର ଚାହିଁବେ, କାହିଁକିନା 15 ତାରିଖରେ ୱାଇ ବି ଖୁରାନିଆଙ୍କର ସରିଯାଉଛି। ତେଣୁ ପ୍ରଶ୍ନ ପ୍ରସଙ୍ଗ ହେଉଛି, ପ୍ରକାଶ ମିଶ୍ର ଯେ ପୂର୍ବତନ ଡିଜିଙ୍କୁ ବିଜୁ ଜନତା ଦଳ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇକି ଆଣିଥିଲା, କ'ଣ ତାହା ସାଧିତ ହେଇପାରିଲା? ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ମନ୍ଦ ଉଦ୍ଦେଶ୍ୟକୁ ପ୍ରତିଫଳିତ କରିବେ ବୋଲି କିଛି ମାନେ ନାହିଁ। ତେଣୁ ସଞ୍ଜୀବ ପଣ୍ଡା ତାହା କରିବେ କି? ଆଉ ଯଦି କରିପାରିବେ ଏବଂ ତାଙ୍କୁ ପ୍ରକାଶ ମିଶ୍ର ସେଇଠି ବସିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପାଖରେ ଉପଦେଷ୍ଟା ହେଇକି ରାଜ୍ୟ ସରକାରଙ୍କର, ସେ ପ୍ରଶାସନିକ ଭାବରେ ବ୍ୟବସ୍ଥା କାହିଁକି କରିପାରିଲେ ନାହିଁ? ଆଉ ଏହା ଏକ ପ୍ରଶାସନିକ ବିଫଳତା ହେବ ଯଦି ୟୁପିଏସ୍ସିକୁ ଠିକ୍ଠାକ୍ ନାଁ ଆଣିପାରିବେନି ନା ସୁପ୍ରିମକୋର୍ଟକୁ ଗାଇଡ଼ଲାଇନ୍ ମାନିଲେ ପୁଣି ସେଇ ସୁଧାଂଶୁ ମିଶ୍ରଙ୍କ ନାଁ ଆସିବ, ଆର୍ ପି କୋଚେଙ୍କ ନାଁ ଆସିବ, ସୁଶାନ୍ତ ନାଥଙ୍କ ନାଁ ଆସିବ। ତେଣୁ ଏହା ଏକ ପ୍ରଶାସନିକ ବିଫଳତା ହେବ ନା? ଆପଣମାନେ କ'ଣ କହୁଛନ୍ତି? ଆକୁ ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ।